ଏହି ଭିଡିଓ ମାଧ୍ୟମରେ ଆଜି ଆପଣ ମାନେ ଜାଣିବାକୁ ପାଇବେ ଲଙ୍କାପତି ରାବଣ କାହିଁକି ତାହାର ପୁତ୍ରବଧୂକୁ ବଳାତ୍କାର କରିଥିଲା ତଥା ବଳପୂର୍ବକ ସମ୍ଭୋଗ କରିଥିଲା ଏବଂ ତାହାର ପରିଣାମ କଣ ହେଲା। ନମସ୍କାର ବନ୍ଧୁଗଣ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଯାହା ଫଳରେ ଏହିଭଳି ନୂଆ ନୂଆ ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ସେତେବେଳେ ରାବଣ ତିନିପୁରକୁ ବିଜୟ କରିସାରିଥିଲା। ତାକୁ ଦେବତା, ଦାନବ, ଯକ୍ଷ ସମସ୍ତେ ଭୟ କରୁଥିଲେ, କିନ୍ତୁ ରାବଣର ତିଳେ ମାତ୍ର କାହାକୁ ଭୟ ନଥିଲା। ତାହାର ମନକୁ ଯାହା ଆସୁଥିଲା ସେ ମନ ଇଚ୍ଛା ତାହା କରୁଥିଲା। ଠିକ ସେହିପରି ଏକଦା ଥରେ ଲଙ୍କାପତି ରାବଣ କୈଳାସ ପର୍ବତକୁ ଭ୍ରମଣ କରିବା ପାଇଁ ଯାଇଥିଲା। କୈଳାସ ପର୍ବତରେ ଭ୍ରମଣ କରୁ କରୁ ସନ୍ଧ୍ୟା ହୋଇଗଲା। କୈଳାସର ରମଣୀୟ ବାତାବରଣକୁ ଦେଖି ରାବଣ ସେଇଠି ରାତ୍ରି ଯାପନ ପାଇଁ ନିଷ୍ପତ୍ତି ନେଲା। ଗୋଟିଏ ଦିଗରୁ ମନ୍ଦାକିନୀ ନଦୀର କୁଳୁକୁଳୁ ନାଦ ଏବଂ ଆଉ ଏକ ଦିଗରୁ କଦମ୍ବ, ଚମ୍ପା ଓ ମନ୍ଦାର ଫୁଲର ସୁଗନ୍ଧିତ ବାତାବରଣ ମନକୁ ମୋହିତ କରିଦେଉଥିଲା। କୈଳାସ ପର୍ବତ ଥିବା ଅଞ୍ଚଳରେ ଧନରାଜ କୁବେର ମହାରାଜଙ୍କର ରାଜପ୍ରସାଦ ଥିଲା। ଧନେଶ୍ୱର ଧନରାଜ କୁବେର ମହାରାଜ ହେଉଛନ୍ତି ରାବଣର ସାବତ ମାଙ୍କ ପୁଅ, ମାନ୍ୟରେ ରାବଣର ବଡ ଭାଇ। ଏକଥା ସମସ୍ତେ ଜାଣିଛନ୍ତି। ସନ୍ଧ୍ୟା ସମୟରେ କୁବେର ମହାରାଜଙ୍କର ମହଲ ଭିତରୁ ଅପ୍ସରା ମାନଙ୍କର ସୁନ୍ଦର ସଙ୍ଗୀତର ସ୍ୱର ଶୁଣିବାକୁ ମିଳୁଥିଲା। ଏଣେ ଶୀତଳ ଓ ଧୀର ପବନ ସାଙ୍ଗରେ ସୁଗନ୍ଧିତ ଫଳର ମହକ, ପୁଣି ଅପ୍ସରା ମାନଙ୍କର ସଙ୍ଗୀତର ନାଦ ରାବଣର ମନରେ କାମ ବାସନା ଉତ୍ପନ୍ନ କରିଦେଉଥିଲା। ରାବଣର ମନ ବ୍ୟାକୁଳ ହୋଇ ଉଠୁଥିଲା କୌଣସି ଏକ ସୁନ୍ଦର ସ୍ତ୍ରୀର ଯୌବନର ରସପାନ କରିବା ପାଇଁ, କିନ୍ତୁ ସେହି ନିର୍ଜନ ସ୍ଥାନରେ ତାହା ସମ୍ଭବ ନଥିଲା। ଠିକ ଏତିକି ବେଳେ ହଠାତ୍ ରାବଣର ଦୃଷ୍ଟି ପଡ଼ିଲା ଏକ ସୁନ୍ଦର ରୂପସୀ ରମଣୀ ଉପରେ। ଜହ୍ନ ଆଲୋରେ ଝଲସି ଉଠୁଛି ସୁନ୍ଦରୀ ରୂପସୀର ମୁଖମଣ୍ଡଳଟି। ଚାଲି ତାର ଗଜଗାମିନୀ ଏବଂ ପାଦର ପାଉଁଜିର ରୁଣୁଝୁଣୁ ସ୍ୱର ରାବଣର ମନକୁ ଉତ୍ତେଜିତ କରି ପକାଉଛି। ସତେ ଯେମିତି ବିରାଡ଼ି ଆଗରେ ଶିକା ଛିଣ୍ଡିଗଲା। ରାବଣ ସୁନ୍ଦରୀର ଯୌବନକୁ ଦେଖି ନିଜକୁ ସମ୍ଭାଳି ରଖି ପାରିଲା ନାହିଁ। ରାବଣ ଦୌଡ଼ି ଯାଇ ସୁନ୍ଦରୀ ରମଣୀର ହାତକୁ ଧରି ଟାଣି ଆଣିଲା ନିଜ ପାଖକୁ। ତାହାପରେ ରାବଣ ପଚାରିଲା, ହେ ସୁନ୍ଦରୀ, କିଏ ତମେ? ଏତେ ସଜବାଜ ହୋଇ କାହାର କାମ ବାସନାର ଶୋଷ ମେଣ୍ଟାଇବା ପାଇଁ କୁଆଡ଼େ ଯାଉଛ? ସୁନ୍ଦରୀ ରମଣୀ ଜଣକ ଭୟରେ ଡରି ଡରି କହିଲା, ମୁଁ ହେଉଛି ମହର୍ଷି କଶ୍ୟପଙ୍କର କନ୍ୟା ଏବଂ ରମ୍ଭା ଅପ୍ସରା ମୋର ନାମ ଅଟେ। କିନ୍ତୁ ତମେ କିଏ? ରାବଣ ଏକ ବିରଳ ହସ ହସିଲା ଏବଂ କହିଲା, ମୁଁ ହେଉଛି ଲଙ୍କାର ଉତ୍ତରାଧିକାରୀ ଏବଂ ରାକ୍ଷସ ମାନଙ୍କର ରାଜା ରାବଣ ଅଟେ, ଦଶଗ୍ରୀବ ରାବଣ ଅଟେ। ରାବଣର ନାମ ଶୁଣି ରମ୍ଭା ଅପ୍ସରୀ ଆହୁରି ଡରିଗଲା। ସେ ଭୟରେ ଥରି ଥରି କହିଲା, ଆପଣ ଏଠାରେ କଣ କରୁଛନ୍ତି? ଦଶାନନ ରାବଣ ନିର୍ଲଜ ସହିତ ଉତ୍ତର ଦେଲା, ତୁମ୍ଭକୁ ଅପେକ୍ଷା କରିଥିଲି ପ୍ରିୟେ, ତୁମ୍ଭକୁ ଅପେକ୍ଷା କରିଥିଲି। ହେଲେ ତୁମ୍ଭେ ଯାଉଛ କୁଆଡେ? ମତେ ଛାଡି ତୁମ୍ଭେ ଯାଉଛ କୁଆଡେ? ରମ୍ଭା ଅପ୍ସରୀ କହିଲା, ମୁଁ ଦେବଲୋକର ଅପ୍ସରା ହୋଇଥିବାରୁ ମୁଁ ଦେବରାଜ ଇନ୍ଦ୍ର ଏବଂ ଧନେଶ୍ୱର କୁବେର ମହାରାଜଙ୍କର ରାଜସଭାରେ ସଙ୍ଗୀତ ଓ ନୃତ୍ୟ କରିବା ପାଇଁ ପ୍ରତ୍ୟେକ ଦିନ ଯାଏ। ଦେବଲୋକର ରମ୍ଭା ବୋଲି ରାବଣ ଜାଣିବା କ୍ଷଣି ସଙ୍ଗେ ସଙ୍ଗେ କହିଲା, ରମ୍ଭା, ମୁଁ ତୁମ୍ଭର ପ୍ରଶଂସା ବହୁତ ଶୁଣିଛି। କି ସୌଭାଗ୍ୟ ମୋର, ତୁମ ସହିତ ମୋର ଭେଟ ହୋଇଛି ଆଜି, ତୁମ୍ଭ ସହିତ ମୋର ଦେଖା ହୋଇଛି ଆଜି। ତୁମେ ଅପ୍ସରା ଏବଂ ମୁଁ ରାକ୍ଷସ ରାଜ, ଆମ ଦୁହିଁଙ୍କର ଯୋଡି ଖୁବ୍ ଜମିବ, ଆମ ଦୁହିଁଙ୍କର ଯୋଡି ଖୁବ୍ ଜମିବ। ରାବଣର କଥା ଶୁଣି ରମ୍ଭା କହିଲା, ଆପଣ ମୋ ଠାରୁ ବୟସରେ ବହୁତ ବଡ ହେବେ ଏବଂ ଆପଣ ମୋ ପାଇଁ ଆଦରଣୀୟ ଅଟନ୍ତି। ଦୟାକରି ମତେ ଛାଡି ଦିଅନ୍ତୁ ମହାରାଜ, ଦୟାକରି ମତେ ଛାଡି ଦିଅନ୍ତୁ। ରାବଣ କହିଲା, ଏଥର ମୋ ପରି କାମ ଶାସ୍ତ୍ରରେ ନିପୁଣ ଥିବା ବ୍ୟକ୍ତି ସଂସାରରେ ବହୁତ କମ ଅଟନ୍ତି ରମ୍ଭା, ସଂସାରରେ ବହୁତ କମ ଅଟନ୍ତି।
ମୋ ସାଙ୍ଗରେ ବହୁତ ଖୁସିରେ ରହିବ ପ୍ରିୟ, ମୋ ସାଙ୍ଗରେ ବହୁତ ଖୁସିରେ ରହିବ। ତାହାପରେ ରମ୍ଭା କହିଲା, କିନ୍ତୁ ମୁଁ ଆଉ ଜଣକୁ ପ୍ରେମ କରୁଛି ମହାରାଜ, ଆଉ ଜଣକୁ ପ୍ରେମ କରୁଛି ଏବଂ ଆମ୍ଭ ବିବାହ ପାଇଁ ପ୍ରସ୍ତାବ ସରିଗଲାଣି। ଆପଣ ମାନ୍ୟରେ ମୋର ଶ୍ୱଶୁର ହେବେ। ମୁଁ ତୁମ୍ଭର ପୁତ୍ରବଧୂ ଅଟେ, ମୁଁ ତୁମ୍ଭର ପୁତ୍ରବଧୂ ଅଟେ। ରାବଣ ଏଥର ଆଶ୍ଚର୍ଯ୍ୟ ହୋଇଗଲା। ରାବଣ ପଚାରିଲା, ମୁଁ ତୁମ୍ଭର ଶ୍ୱଶୁର କିପରି ହେବି? ବ୍ରହ୍ମା କହିଲା, ଆପଣଙ୍କର ବଡ ଭାଇ ଧନରାଜ ଧନେଶ୍ୱର କୁବେରଙ୍କର ପୁତ୍ର ନଳ କୁବେରଙ୍କୁ ମୁଁ ପ୍ରେମ କରେ ଏବଂ ନଳ କୁବେରଙ୍କର ସହିତ ମୋର ବିବାହ ପ୍ରସ୍ତାବ ହୋଇସାରିଲାଣି। ତେଣୁ ମୁଁ ନଳ କୁବେରଙ୍କୁ ଭେଟିବା ପାଇଁ ମଧ୍ୟ ଏବେ ଯାଉଥିଲି ତାଙ୍କ ପାଖକୁ। ନଳ କୁବେରଙ୍କ ସହିତ ଆମ୍ଭର ନିବିଡ଼ ପ୍ରେମ ସମ୍ପର୍କ ଅଛି। ଏତିକି କହି ରମ୍ଭା ଅପ୍ସରା ରାବଣକୁ ଛାଡିଦେବା ପାଇଁ ହାତ ଅନୁରୋଧ କଲା। ରମ୍ଭା ଅପ୍ସରା ଜାଣିଥିଲା ଯେ ରାବଣକୁ କୌଣସି ଦେବତା ରାକ୍ଷସ ଯକ୍ଷ ହରାଇ ପାରିବେ ନାହିଁ, କିନ୍ତୁ ରମ୍ଭା ଏକଥା ଜାଣିନଥିଲା ଯେ ରାବଣ ଆଗରେ ସମ୍ପର୍କର ମଧ୍ୟ କିଛି ମୂଲ୍ୟ ନାହିଁ। ପୁତ୍ରବଧୂ ଏବଂ ଶ୍ୱଶୁର ମଧ୍ୟରେ ଥିବା ସମ୍ପର୍କ ଭିତରେ ରାବଣକୁ କିଛି ଫରକ ପଡିବନି। ଏଣେ ରାବଣ କାମ ବାସନାର ପ୍ରଭାବରେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲା। ରମ୍ଭାର କଥାକୁ ଶୁଣି ରାବଣ ପୁଣି ଥରେ ଏକ ବିରଳ ହସି ହସିଲା ଏବଂ କହିଲା, ତୁମେ କଣ କହିବାକୁ ଚାହୁଁଛ? ତୁମର ଏହି ସୁଗନ୍ଧିତ ଏବଂ ଅମୃତମୟୀ ଶରୀରର ଯୌବନ ରସକୁ ଅନ୍ୟ କେହି ପାନ କରିବେ? ମୋ ବ୍ୟତୀତ ଅନ୍ୟ କେହି ତୁମର ଶରୀରକୁ ଉପଭୋଗ କରିବେ? ଅନ୍ୟ କେହି ତୁମ ଶରୀରର ଆନନ୍ଦ ଓ ମଜା ନେବେ? ଏହା ହୋଇପାରିବ ନାହିଁ। ମୁଁ ଥାଉ ଥାଉ ଏହା କେବେ ମଧ୍ୟ ସମ୍ଭବ ହେବାକୁ ଦେବି ନାହିଁ, କେବେ ମଧ୍ୟ ସମ୍ଭବ ହେବାକୁ ଦେବି ନାହିଁ। ତାହାପରେ ରାବଣ ବଳପୂର୍ବକ ରମ୍ଭାକୁ ଟାଣି ଆଣିଲା ଏବଂ ଜୋର ଜବରଦସ୍ତ କୈଳାସ ପର୍ବତର ଏକ ଶିଳା ଉପରେ ଶୁଆଇ ଦେଲା। ରମ୍ଭା ଚିତ୍କାର କରୁଥିବା ସତ୍ତ୍ୱେ ମଧ୍ୟ ରାବଣକୁ ଫରକ ପଡିଲା ନାହିଁ। ସେ ସୁନ୍ଦରୀ ରୂପସୀ ରମ୍ଭାକୁ ବଳାତ୍କାର କରିବାକୁ ଲାଗିଲା। ସେ ନିଜକୁ ଶାନ୍ତି ହେବା ପର୍ଯ୍ୟନ୍ତ ରମ୍ଭାକୁ ସମ୍ଭୋଗ କଲା। ରାବଣର ଜୋର ଜବରଦସ୍ତ ଏବଂ ବଳାତ୍କାର କାରଣରୁ ରମ୍ଭାର ସ୍ଥିତି ଗମ୍ଭୀର ହୋଇଗଲା। ତାହାର ମୁଖରେ ଥିବା ହରସ ଉଭେଇଗଲା। ତାର ମୁଣ୍ଡରେ ଲଗାଇଥିବା କଳ୍ପତରୁ ବୃକ୍ଷର ପୁଷ୍ପମାଲ୍ୟ ଗଜରା ମହଲି ଗଲା। ଶରୀରରେ ସଜବାଜ ହୋଇ ଲଗାଇଥିବା ଆଭୂଷଣ ଗୁଡ଼ିକ କେତେକ ଛିଣ୍ଡି ଖଣ୍ଡ ବିଖଣ୍ଡିତ ହୋଇଗଲା, ପୁଣି କେତେକ ଢିଲା ହୋଇଗଲା। ତାହାର ହାତ ଗୋଡ଼ ପତ୍ର ଭଳି ଥରିବାକୁ ଲାଗିଲା। ଏଣେ ରାବଣର କାମ ବାସନା ତୃପ୍ତି ହେବା ପରେ ରମ୍ଭାକୁ ସେଇଠି ଛାଡ଼ିଦେଇ ନିଜ ଶିବିରକୁ ଫେରିଗଲା ସେ। ତାହାପରେ ରମ୍ଭା କାନ୍ଦି କାନ୍ଦି ସେଠାରୁ ନଳକୁବେରଙ୍କ ପାଖକୁ ଗଲା ଏବଂ ନଳକୁବେରଙ୍କୁ ରାବଣ କରିଥିବା ଅତ୍ୟାଚାର ବିଷୟରେ ସମସ୍ତ କଥା କହିଲା। ପୁଣି ରାବଣକୁ ତାର ପୁତ୍ରବଧୂ ହେବି ବୋଲି ପରିଚୟ ଦେବା ସତ୍ତ୍ୱେ ମଧ୍ୟ ଦୁଷ୍ଟ ପାପାଚାରୀ ରାବଣ ଦୁଷ୍କର୍ମ କରିବା ପାଇଁ ପଛାଇଲା ନାହିଁ। ରମ୍ଭାର କଥା ଶୁଣି ନଳକୁବେର କ୍ରୋଧରେ ଜର୍ଜରିତ ହୋଇଗଲେ। ରାବଣକୁ ଯୁଦ୍ଧରେ ପରାସ୍ତ କରିବା ନଳକୁବେରଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ କ୍ରୋଧରେ ଅଭିଶାପ ଦେଲେ ଏବଂ କହିଲେ, ହେ ଦୁଷ୍ଟ ପାପାଚାରୀ ରାବଣ, ଆଜିଠାରୁ ଯଦି ତୁ କୌଣସି ସ୍ତ୍ରୀ ସାଙ୍ଗରେ ତାହାର ଇଚ୍ଛା ବିରୁଦ୍ଧରେ ସମ୍ଭୋଗ କରୁ, ତାହେଲେ ତୋହର ମୁଣ୍ଡ ଖଣ୍ଡ ଖଣ୍ଡ ହୋଇ ଫାଟିଯିବ, ଖଣ୍ଡ ଖଣ୍ଡ ହୋଇ ଫାଟିଯିବ। ତାହାପରେ ଏ କଥା ଯେତେବେଳେ ରାବଣର କାନକୁ ଗଲା, ସେ ସେଇ ଦିନଠାରୁ କୌଣସି ସ୍ତ୍ରୀର ବିରୁଦ୍ଧରେ ତାକୁ ବଳାତ୍କାର କରେ ନାହିଁ। ସେଥିପାଇଁ ସେ ଯେତେବେଳେ ମାତା ସୀତାଙ୍କୁ ହରଣ କଲା, ସେ ମାତା ସୀତାଙ୍କୁ ଅଶୋକ ବନରେ ରଖିଥିଲା ଏବଂ ମାତା ସୀତାଙ୍କୁ ସେ କେବେ ମଧ୍ୟ ଖରାପ ଦୃଷ୍ଟିରେ ଛୁଇଁ ନଥିଲା। ବନ୍ଧୁଗଣ, ରାବଣ ତାହାର ପୁତ୍ରବଧୂକୁ ବଳାତ୍କାର କରିଥିବା ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।